ମାଛ ଯେତିକି ପଡିଛି ନଦୀରେ ଆପଣମାନେ ଦେଖିପାରୁଥିବେ ଯେ ପାଣିରେ କେମିତି ମାଛ ଗୁଡିକ ମାନେ ଛୋଟ ଛୋଟ ହଉଛନ୍ତି, ଜାଲରେ କେତେ ମାଛ ପଡିଛନ୍ତି ଆପଣ ଦେଖିପାରୁଥିବେ। ଭାଇଙ୍କ ମନ ପୁରା ଆଜି ପୁରା ବହୁତ ଖୁସି ଦେଖିପାରୁଥିବେ, ଜାଲରେ ଏତେ ମାଛ ଯେ ଟେକି ହେଉନାହିଁ। ଆପଣ ମାନେ ଦେଖନ୍ତୁ, ଆଉ ଦେଖନ୍ତୁ ଏଭଳି ମାଛ ନା ଦେଶୀ ମାଛ ନିଶ୍ଚିତ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏ ଭିଡ଼ିଓ ଆପଣମାନେ ଜାଣିଥିବେ, ଆମେ ଚ୍ୟାନେଲରେ ଖାଲି ଏଭଳି ମାନେ ମାଛ ଭିଡ଼ିଓ ହିଁ ପକାଉ, ଗ୍ରାମରେ ଘଟୁଥିବା କିଛି ଘଟଣାକୁ ମଧ୍ୟ ସ୍ଥାନ ଦେଉ। ଆଉ ଦେଖନ୍ତୁ ଏଇ ମାଛ ମାନେ ଏଠି ଧରିବା ପାଇଁ, ମାଛ ଧରିବା ପାଇଁ ବିଭିନ୍ନ କୌଶଳ ମଧ୍ୟ ଆମେ ଆଗରୁ ଶିଖାଇଛୁ। ଆଉ ଏଇ ଯେଉଁ କୌଶଳଟି ଆମେ ଦେଖାଉଛୁ, ଇଏ ମାନେ କୌଣସି ନୂଆ କୌଶଳ ନୁହେଁ। କାରଣ ମାନେ ଏଭଳି ଜାଲ ବସେଇକିରି ଦେଖନ୍ତୁ, ଭାଇମାନେ କେବେ ଜାଲ ବସଉଛନ୍ତି? ଇଏ ହେଉଛି ମାନେ ପୁରୁଣା କୌଶଳ, କିନ୍ତୁ ମାନେ ଆଦେହରେ ମାଛ ଅଧିକା ମାତ୍ରାରେ ପଡ଼ନ୍ତି, ବା ନଦୀ ହଉ, ସମୁଦ୍ର ହଉ, ବା ଯେକୌଣସି ଜଳାଶୟ ହଉ, ଆପଣ ଯେଉଁଠି ବି ଏଇ ମାନେ ଜାଲଟି ନେବେ, ନିଶ୍ଚିତ ଏଇଭଳି ଜାଲ ନେବେ, ନିଶ୍ଚିତ ରୂପରେ ମାଛ ହିଁ ପଡ଼ିବ ହିଁ ପଡ଼ିବ। ଆଉ ଆଜି ଆମେ ଆଣିଛୁ, ଦେଖନ୍ତୁ ଦେଖିପାରୁଥିବେ ନଦୀରେ କେତେ ପାଣି। ଆଉ ଭାଇ ଦେଖନ୍ତୁ ଆସ୍ତେ ଆସ୍ତେ ଗଭୀର ପାଣିକୁ ଜାଲକୁ ଆସ୍ତେ ଆସ୍ତେ ଛାଡ଼ୁଛନ୍ତି। ଦେଖନ୍ତୁ ଗୋଟିଏ ପରେ ଗୋଟିଏ ମାନେ ଜାଲକୁ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ଶୁଖିଆ ଛାଡ଼ିକି ଦେଉଛନ୍ତି, ଯେହେତୁ ବହୁତ ଜାଗା କଭର କରିବ ଆଉ ଅଧିକ ମାଛ ମଧ୍ୟ ପଡ଼ିବ। ଦେଖିବା ଶେଷରେ କେତେ ମାଛ ପଡ଼ୁଛି ଜାଲରେ, ଆମେ ତ ସେଇ ଚେଷ୍ଟାରେ ଅଛୁ। ଦେଖନ୍ତୁ ଆମେ ଜାଲ ମଧ୍ୟ ଛାଡ଼ି ଭାଇ ଚାଲିଛନ୍ତି ନଦୀ ମଧ୍ୟକୁ, ପୁରା ଗଭୀର ଜଳକୁ ମଧ୍ୟ, ନଦୀର ଗଭୀର ଜଳ ମଧ୍ୟକୁ ମଧ୍ୟ ଜାଲ ପୁରା ଛାଡ଼ି ଦେଇଛନ୍ତି। ଆଉ ଭାଇ କରକୁ ପଳେଇ ଆସିଲେ, କାରଣ ଜାଲଟିକି ସେ ଏଇ କରରେ ହିଁ କଣ୍ଟ୍ରୋଲ କରି ନେବେ। ଦେଖନ୍ତୁ ଶେଷରେ ଆପଣ ଦେଖିବେ ଜାଲଟିକି ଜାଲରେ କେତେ ମାଛ ପଡ଼ୁଛି, ଆଉ ଦେଖିପାରୁଥିବେ ଆପଣ ଜାଲ କେମିତି ଲମ୍ବି ଲମ୍ବି ଯାଇଛି, ଆଉ ତା ଉପରେ ଥର୍ମୋକୋଲ ଯେଉଁ ସୋଲ ସବୁ ବନ୍ଧା ହେଇଛି ସେ ଜାଲ ପୁରା ଷ୍ଟ୍ରଙ୍ଗ କରି ରଖିଛି ସିଧା କରି, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ ଏଇ ଯେଉଁ ଆମେ ଆପଣ ଦେଖିପାରୁଥିବେ ଏଇ ଯେଉଁ ସୋଲ କେତେ ଲମ୍ବା ଯାଏଁକେ ଲମ୍ବି ଲମ୍ବି ଯାଇଛି ନଦୀ ମଧ୍ୟକୁ, ମାନେ ଗଭୀର ଜଳ ମଧ୍ୟକୁ ଯାଇଛି, ମାଛମାନେ ସେଠି ଖେଳୁଥିବେ। ଦେଖନ୍ତୁ କରରେ ଏଇସବୁ ଦେଖନ୍ତୁ କେଉଁଭଳି ଭାବରେ ରହିଛି ଆମର ଜଳର ମାନେ ଦଳ, ବିଭିନ୍ନ ମାନେ ଦଳ ରହିଛି, ଯେହେତୁ ସେଥିରେ ପ୍ରବଳ ମାଛ ମଧ୍ୟ ଥାନ୍ତି। ଭାଇ କରରେ ଯାଉଛନ୍ତି, ମାଛ ଗୁଡ଼ି ମଧ୍ୟ ଭାଇଙ୍କ ଯିବା ମାନେ ଆବାଜ ଶୁଣି ମଧ୍ୟ ସେ ମଧ୍ୟ ଖସି ଭିତରକୁ ପୁଣି ପଳେଇବେ, ଜାଲରେ ଫସିବେ। ସେଇ ପ୍ଲାନିଂରେ ଭାଇ ଅଛନ୍ତି, ପୁରା କରରେ କରରେ ଯାଉଛନ୍ତି, ମାଛମାନଙ୍କୁ ଘୋଡ଼େ ଘୋଡ଼େ ଯାଉଛନ୍ତି। ଆପଣମାନେ ଦେଖନ୍ତୁ ଭାଇ ଆମର ଜାଲକୁ ବହୁତ ବାଟ ନେଇ ଆସିଲେଣି, ଦେଖନ୍ତୁ ବୋଧେ ମାଛ ବହୁତ ପଡ଼ିଛି ଭାଇ ଆମର କହୁଛନ୍ତି, କାରଣ ଦେଖିପାରୁଥିବେ କେତେ ଲାଗିଲାଣି, କାରଣ ଜାଲ ଆଉ ଆଗକୁ ଯାଉନି, ବହୁତ ମାଛ ଯେତେବେଳେ ପଡ଼ିଗଲା ଜାଲଟି ଲୋଡ଼ ହେଇଯାଇଛି, ସେ ଆଉ ଆଗକୁ ଯାଉନାହିଁ, ସେଇଠି ଅଟକି ଯାଉଛି, ଜାଲ ଘୁରେଇ ଗାଡ଼ି ହେଇଯାଉଛି, କାରଣ ବହୁତ ମାଛ ପଡ଼ିଲେ ସେମାନେ ଜାଲରେ ସବୁ ଛନ୍ଦି ହେଇଯାଆନ୍ତି ଆଉ ଆଗକୁ ଯାଇପାରନ୍ତି ନାହିଁ। ଭାଇ ଆମର ଜାଲକୁ ଗୋଟିଏକୁ ଯାଇଥାଏ, ଆପଣ ଦେଖିପାରୁଥିବେ ଏଇ କେତେ ମାଛ ସବୁ ଜାଲରେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ, କିନ୍ତୁ ଧଳା ଧଳା ସବୁ ଦେଖାହଉଛନ୍ତି କୋଉଳି ମାଛ। ଆପଣ ଦେଖନ୍ତୁ ବର୍ତ୍ତମାନ ଭାଇ ଆମର ଜାଲ ଟିକେ ଗୋଟେଇବେ, ଗୋଟେ ଆରମ୍ଭ କରିଦେଲେଣି ସମ୍ପୂର୍ଣ୍ଣ ରୂପରେ ଗୋଟେ, ଦେଖିବେ ଜାଲରେ କେତେ ମାଛ ପଡ଼ିଛି। ଭିଡ଼ିଓ ଟିକେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କିପରି ଲାଗିଲା କମେଣ୍ଟରେ ମଧ୍ୟ ଲେଖନ୍ତୁ।